ଯଦି ଗୋଟେ ଜାତିକି ଶେଷ କରିଦେବାର ଅଛି, ତାହେଲେ ତାର ଶିକ୍ଷା ବ୍ୟବସ୍ଥାକୁ ଶେଷ କରିଦିଆଯାଏ। ଇଏ ସରକାର ଗୋଟେ ଶିକ୍ଷା ବ୍ୟବସ୍ଥାକୁ ଶେଷ କରିଦେବା ପାଇଁ ଚେଷ୍ଟା କରୁଛନ୍ତି। ଯିଏ ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠେଇଲା, ଯଦି ଅସୁବିଧା ହେଲା, ତାହେଲେ ସେମାନେ ଯଦି ଶାନ୍ତିପୂର୍ଣ୍ଣ ଭାବରେ ଯଦି ମଧ୍ୟ ପ୍ରତିବାଦ କରିଦେଲେ, ତାହେଲେ ମଧ୍ୟ ଅସୁବିଧା ଆରମ୍ଭ ହେଲା। ଆପଣ ଦେଖିଥିବେ, ଶାନ୍ତିପୂର୍ଣ୍ଣ ପ୍ରତିବାଦରୁ ମଧ୍ୟ ସୋନମ ୱାଙ୍ଗଚୁଙ୍କୁ ଜବରଦସ୍ତି ଉଠେଇ ନିଆଗଲା। ତାପରେ ଯୋଉ ପିଲାମାନେ ପାର୍ଟି ମାନେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରୁଥିଲେ, ସେମାନଙ୍କୁ କୋଉଭଳି ଭାବରେ ଲାଠି ଚାର୍ଜ କରିକି, ଟିୟର ଗ୍ୟାସ୍ ଦେଇ, କୋଉଭଳି ଭାବରେ ରବର ବୁଲେଟ ମାରି, ତାଙ୍କୁ କୋଉଭଳି ଭାବରେ କ୍ଷତାକ୍ତ କରିକି, ତାଙ୍କୁ କେମିତି ଭାବରେ ସେମାନେ ମେଡିକାଲ ଆଡମିଟ୍ ଅଛନ୍ତି, ଆପଣ କାଲିର ସବୁଯାକ ଦୃଶ୍ୟ ମଧ୍ୟ ଦେଖିଛନ୍ତି। ଆମେ ସେ ପିଲାମାନଙ୍କ ସାଙ୍ଗରେ ଅଛୁ। ନବୀନ ପଟ୍ଟନାୟକ ଆଗରୁ ମଧ୍ୟ ଟ୍ୱିଟ୍ କରି କହିଥିଲେ ଯେ ଶିକ୍ଷା ବ୍ୟବସ୍ଥାକୁ ସୁଧାରନ୍ତୁ। ଶିକ୍ଷା ବ୍ୟବସ୍ଥାରେ ନିଟ୍ର ଯାହା ପେପର ଲିକ୍ ହେଇଛି, ତା ପାଇଁ ଯିଏ ରେସ୍ପନ୍ସିବଲ, ସିଏ ଇସ୍ତଫା ଦେବାର ମଧ୍ୟ ଆବଶ୍ୟକତା ଅଛି। ଆପଣ ଜଣଙ୍କର ଇସ୍ତଫା ନ ନେଇକିନା, ଆପଣ ନିଜେ ନିଜକୁ ଜଷ୍ଟିଫାଏ କରିକିନା ଆଜି ପିଲାଙ୍କ ଭାଗ୍ୟ ଓ ଭବିଷ୍ୟତ ସାଙ୍ଗରେ ଖେଳୁଛନ୍ତି। ଯୋଉ ପିଲାମାନେ, ଯୋଉ ଯୁବକମାନେ ସମସ୍ତେ, ଯିଏ ଆପଣଙ୍କ ଘରର ବି ମଧ୍ୟ କାଲି ହେଇପାରନ୍ତି, ସେମାନେ ଆଜି ରାଜରାସ୍ତାରେ ଅଛନ୍ତି। ପିଲା ଯେତେବେଳେ ରାସ୍ତାରେ ଥାଏ ନା, ବାପା ମା ମାନେ ମଧ୍ୟ, ଅଭିଭାବକ ମାନେ ମଧ୍ୟ ଶୋଇପାରନ୍ତିନି ଶାନ୍ତିରେ। ଅଭିଭାବକ ମାନେ ମଧ୍ୟ ତାର କନସିକ୍ୱେନ୍ସ ଫେସ୍ କରନ୍ତି। ତା ଆଜି ଯାହା ହଉଛି, ତାହେଲେ ଆପଣ ମାନେ ତା ପାଇଁ ଦାୟୀ। ପିଲାଙ୍କ ସାଙ୍ଗରେ ବିଜୁ ଜନତା ଦଳ ଥିଲା ଏବଂ ଅଛି ଏବଂ ଆମେ ଆଶା କରୁଛୁ ଯେ ଶିକ୍ଷା ବ୍ୟବସ୍ଥାର ଆମୂଳଚୂଳ ପରିବର୍ତ୍ତନ ହଉ। ଶିକ୍ଷା ବ୍ୟବସ୍ଥା ଏଇଭଳି ହଉ, ଯାହା ଦ୍ୱାରା ଯେଉଁଭଳି ଭାବରେ ଆଗରୁ ଶିକ୍ଷା ଦିଆଯାଉଥିଲା, ସେଇଭଳି ଭାବରେ ଗୁରୁକୁଳ ଶିକ୍ଷା ଯେମିତି ଦିଆଯାଉଥିଲା, ଶିକ୍ଷାକୁ କମର୍ସିଆଲାଇଜେସନ ନ କରିକିନା ଶିକ୍ଷାର ଭଲ କରାଯାଉ। ଏବଂ ମୁଁ ଦାବି ମଧ୍ୟ ରଖିବି ଯେ ସଂସଦର ସବୁ ଆଲୋଚନାକୁ ସ୍ଥଗିତ କରାଯାଉ। ଯେକୌଣସି ବିଲ୍ ଅଛି, ଯେକୌଣସି ଆଲୋଚନା ଅଛି, ଆଗେ ସବୁଠୁ ବଡ ଆଲୋଚନା ହଉଛି ଶିକ୍ଷା ଏବଂ ପିଲାମାନେ। ଏ ବ୍ୟବସ୍ଥା ଉପରେ ଆଲୋଚନା ହଉ, ନହେଲେ ଆମେ ସଂସଦରେ ମଧ୍ୟ ଏ ବିଷୟରେ ପ୍ରତିବାଦ କରିବୁ। ଦିଲ୍ଲୀରେ ଯେଉଁ ପ୍ରକାର ଭାବରେ ତାଙ୍କର ସଂଘର୍ଷରେ ସେମାନେ ଲାଗି ରହିଛନ୍ତି ନ୍ୟାୟ ପାଇଁ, ଗତକାଲି ଯାହା ଘଟିଲା ଦିଲ୍ଲୀରେ, ସେଥିରେ ବିଜୁ ଜନତା ଦଳ ଏବଂ ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଅତ୍ୟନ୍ତ ଦୁଃଖିତ। ସବୁବେଳେ ଗଣତାନ୍ତ୍ରିକ ବ୍ୟବସ୍ଥା ମଧ୍ୟରେ ଚର୍ଚ୍ଚା ଆଲୋଚନାର ଜାଗା ଥାଏ, କିନ୍ତୁ ସେଇ ଜାଗାରେ ଛାତ୍ରଛାତ୍ରୀମାନଙ୍କ ଉପରେ ଯେଉଁ ପ୍ରକାର ଭାବରେ ବର୍ବରଚିତ ଆକ୍ରମଣ କରାଗଲା, ତାହା ଅତ୍ୟନ୍ତ ନିନ୍ଦନୀୟ, ଦୁଃଖଦ। ବିଜୁ ଜନତା ଦଳ ଏହାକୁ ଘୋର ଭାବରେ ଆମେ ନିନ୍ଦା କରୁଛୁ ଏବଂ ଆଶା କରୁଛୁ ଯେ ଛାତ୍ରଛାତ୍ରୀମାନଙ୍କର ଯେଉଁ ନ୍ୟାର୍ଯ୍ୟ ଦାବି ରହିଛି, ଯେଉଁଟା ଗତ 21 ଦିନ ହେଲାଣି ଚାଲି ଆସୁଛି, ସେ ନ୍ୟାର୍ଯ୍ୟ ଦାବି ଉପରେ ସରକାର ବିଚାର ଆଲୋଚନା କରି କରିବେ। ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ମାଧ୍ୟମରେ, ବିଜୁ ଜନତା ଦଳ ମାଧ୍ୟମରେ ତାଙ୍କୁ ରିପ୍ରେଜେଣ୍ଟ କରିକି ଆମେ ଏଇ ବିଷୟ ରଖିବାକୁ ଚାହୁଁଛୁ ଯେ ଛାତ୍ରଛାତ୍ରୀମାନେ ଭାରତବର୍ଷର ଫ୍ୟୁଚର ଏବଂ ତାଙ୍କର ବିକାଶ ଏବଂ ତାଙ୍କର ସୁରକ୍ଷା ସର୍ବୋଚ୍ଚ ରହିବା ଦରକାର।